ଆପଣମାନେ ତ ବହୁତ ପ୍ରକାର ଚୁନା ମାଛ ପତ୍ର ପୋଡ଼ା ଖାଇଥିବେ। ଆଜି ମୋ ଶୈଳୀର ଥରେ ବନାନ୍ତୁ, ଆପଣ ବି ତାର ଫ୍ୟାନ୍ ହେଇଯିବ, ପତ୍ର ଚାଟିକି ହିଁ ରହିଯିବେ। ନମସ୍କାର, ମୁଁ ଜୟସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ମଉରାଳି ମାଛକୁ ପ୍ରଥମେ ମୁଁ ତାକୁ ଟିକେ ହାଲକା ଭାଜି ଆଣିଲି। ତାପରେ ସେ ସେମ୍ କଢ଼ାରେ ରସୁଣ ଆଉ କଞ୍ଚା ଲଙ୍କା ଆଉ ସୋରିଷ, ଜିରା, ପିଆଜ ବଟାକୁ ଟିକେ ହାଲକା ଭାଜି ଆଣିବି, କାରଣ କଞ୍ଚା ଟିକେ ଦେଲେ ଟିକେ ସ୍ମେଲ୍ ହୁଏ ବୋଲି ମୁଁ ଟିକେ ହାଲକା ତାକୁ ଭାଜି ଆଣିଥିଲି ମାଛକୁ। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ସେଇ ଚୁନା ମାଛ ଯେଉଁ ଭାଜିଥିଲି, ତାକୁ ବାଟିଥିବା ମସଲା, ବିଲାତି, ପିଆଜ, କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ତାକୁ ତେଲ ଦେଇକି ଗୋଳେଇ ଦେଲି। ତାକୁ ଏବେ ଆମେ 10 ମିନିଟ୍ ରଖିଦେବା ଟିକେ ମେରିନେଟ୍ ପାଇଁ। ତାପରେ ଆପଣ ଶାଳ ପତ୍ର ହେଉ, କଦଳୀ ପତ୍ର ହେଉ, ମୁଁ କଦଳୀ ପତ୍ର ଯେହେତୁ ନେଇଥିଲି, କଦଳୀ ପତ୍ର ସେ ଯେଉଁ ମେରିନେଟ୍ ଥିବା ମାଛକୁ ଦେଇଦେଲି। ଏବେ ତାକୁ ଆମେ ଗୋଟେ ସୂତା ସାହାଯ୍ୟରେ ବାନ୍ଧିଦେବା ଭଲ ଭାବରେ। ଦେଖନ୍ତୁ ମୁଁ କେମିତି ବାନ୍ଧିଲି। ତାପରେ ତାୱା ଗରମ ହେଇଗଲା ପରେ ପୁରା ସିମ୍ ଫ୍ଲେମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10ରୁ 15 ମିନିଟ୍ ବା 20 ମିନିଟ୍, ଆପଣ ଯାହା ବି ଛାଡ଼ିବେ। ମୁଁ ଯେହେତୁ 20 ମିନିଟ୍ ଛାଡ଼ିଥିଲି, ତାପରେ ସେକେଣ୍ଡ ପାର୍ଟକୁ ନଉଟିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ମାଛ ପତ୍ର ପୋଡ଼ା। ପୁରା ଏତେ ଟେଷ୍ଟି ହେଇଥିଲା ନା, ଆପଣ ବି ଥରେ ଟ୍ରାଏ କରିବେ। ତାପରେ ତାକୁ ଏବେ ଏବେ ସର୍ଭ କରିଦେବା। ଆପଣ ପଖାଳ ସହିତ ବି ଖାଇପାରିବେ।